माधव जय श्री माधव जय श्री सत्यंत माधव। षोडश अध्याय। श्रीहरि वाक्य होई शांत सानकादि ब्रह्मसुत द्वार कालंकु दयाचित। षोडश अध्याय चरित। ब्रह्मवाच एमते मुनिक वचन शुणी संतोष भगवान। मुनिक मुख चाहि भणी मंजू कोमल शुभवाणी। श्री भगवान वाच जय विजय बेनी भ्राते मो द्वारे थांती अविरते। मो पारिषद बेनी जने द्वारे खटंती मो भुवने। कदर्थ करी जेबे मते कोप बसाई तुम्भ चिते। से ब्रह्मदंड ए पाइबे अन्यथा नहे काहा बोले। मुहि समत कली चिते देव हेलन अनुमते। जेणु ब्राह्मण इष्ट मोर देणु सुदया तुम्भे कर तुम्भे प्रसन्न हुआ चिते। एहाक दोष क्षम मते असाधु कर्म जे करती। से अपराधे स्वामी कीर्ति नाशंती लोक अपजसे। व्याधि जे सने रूप नाशे যাহার যশ গুণ সার। যেনে নির্মল সুধাধার শ্রবণ ফুটে করি পান। সংসার তরে সর্বজন সে বৈকুণ্ঠনাথ মুহি। তুম্ভর ভাব হৃদে বহি তুম্ভর কোপ অতিরেকে মিলিলি তুম্ভর সমীপে। তুম্ভে মো ভাব দূর করি অত্যন্ত কোপ হৃদে ধরি। বিহিল দ্বার ফাড়ে দণ্ড ব্রাহ্মণ তেজ পরচণ্ড। ଯେଉଁ ବ୍ରାହ୍ମଣ ସେବା ଫଳେ ପବିତ୍ର ରେଣୁ ମୋ ପୟରେ। ସତ୍ୟ ପ୍ରସଙ୍ଗେ ମାଳ ହରି ସଙ୍ଗ ସକଳ ପ୍ରାଣୀ ନିସ୍ତାରେ। ସେ ପାଦ କମଳା ନିରତେ ପ୍ରେମେ ନ ଛାଡ଼େ କଦାଚିତେ। ଯାର କଟାକ୍ଷ ଲେପ୍ସ ପାଇ ବ୍ରହ୍ମାଦି ଦେବ ତପଧ୍ୟାଇ। ମତେ ବ୍ରାହ୍ମଣ ବେଦ ମାର୍ଗେ ଯଜ୍ଞେ ପୂଜନ୍ତି ହରିର୍ଭାଗେ। ଏଣେ ସନ୍ତୋଷ ମୋର ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ଦଧି ଔଦନ ଘୃତ ପ୍ଲୁତେ ମଧୁ ସଂଯୁକ୍ତ ବେଦ ମତେ। ବ୍ରାହ୍ମଣ ମୁଖେ ଯେତେ ଭକ୍ଷେ ମୁହିଁ ଭୁଞ୍ଜଇ ତାପତ୍ୟକ୍ଷେ। ବ୍ରାହ୍ମଣ ପାଦ ରଜ ବଳେ ମୁଁ ଏ ସଂସାର ଜନ ମେଳେ। ମାୟା ବିଭୂତି ଐଶ୍ୱର୍ଯ୍ୟ ଭୁଞ୍ଜଇ ସର୍ବଦେହ ମାଝେ। ମୋ ପାଦ ଜଳ ଅଘ ଦହେ ଚନ୍ଦ୍ରଶେଖର ଶିରେ ବହେ। ପବିତ୍ର ହୁଅନ୍ତି ତିନି ଲୋକେ ଏ ମସ୍ତକେ ହେଲେ ହେ ମସ୍ତକେ। କିରୀଟେ ଯାର ରେଣୁ ବହେ ବ୍ରାହ୍ମଣ ଦୋଷ କେ ନ ସହେ। ବିପ୍ର ଶରୀର ମୋର ତନୁ ଏଣୁ ଦୁଃସହ ବିପ୍ର ମନ୍ୟୁ। ଯେ ଭେଦ ବୁଦ୍ଧିଟି ବିଚାରି ମୋତେ ଚିନ୍ତନ୍ତି ଭିନ୍ନ କରି। ସେ ମୋର ଅପରାଧ କରେ କେବେ ସଂସାରୁ ନ ତରେ। ଯମର ଗୃଧ୍ର ରୂପୀ ଦୂତ ଚଞ୍ଚୁରେ ନାଶେ ଦୃଷ୍ଟିପଥ। ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି। ବିପ୍ର ଭକତି ତେଜି ନିତ୍ୟ ଭ୍ରମନ୍ତି ଘୋର ମାୟା ପଥେ। ବ୍ରାହ୍ମଣ କ୍ରୋଧ କଲେ ଚିତେ ଯେ ଶାନ୍ତ କରେ ଯତ ଚିତେ। ସେ ବେଗେ ଭବ ନଦୀ ତରେ ଏ ଭାବେ ମୋତେ ବଶ କରେ। କଟୁକ ଶଣ ବ୍ରାହ୍ମଣର ଶୁଣି ସନ୍ତୋଷ ଯେଉଁ ନର। ପୁତ୍ରର ପ୍ରାୟ କରେ ସ୍ନେହ ତା ବଶୀଭୂତ ମୋର ଦେହ। ବିପ୍ର ଭକ୍ତିରେ ମୋ ସନ୍ତୋଷ ମୁହିଁ ନିଶ୍ଚୟ ତାର ବଶ। ତୁମ୍ଭର ବ୍ରହ୍ମ ଶାପ ଫଳେ ତୃତୀୟ ଜନ୍ମର ବିତଳେ। ଦୁଷ୍ଟ ଆଚାର କର୍ମ କରି ଧର୍ମ ଅଧର୍ମ ନ ବିଚାରି। ଏବେ ତୁମ୍ଭର ସନ୍ତୋଷେ ପୁଣି ମିଳିବେ ମୋର ପାଶେ। ମୁଁ ପୁଣି ତାଙ୍କ ଉପକାରେ ଶରୀର ବହିବି ସଂସାରେ। କରିବି ତାହାକୁ ନିସ୍ତାର କହିଲେ ପ୍ରଭୁ ଚକ୍ରଧର। ବ୍ରହ୍ମବାଚ
ଏମନ୍ତ କୁଷ୍ଠ ମଞ୍ଜୁ ବାଣୀ ସନ୍ତୋଷ ବିପ୍ରବରେ ଶୁଣି ବିଷ୍ଣୁର ଭକ୍ତି ହୃଦେ ବହି ବୋଲନ୍ତି ଶିରେ କର ଦେଇ ଋଷ ହେଉଛୁ ଭୋ ଦେବ ଲକ୍ଷ୍ମୀପତି ଆମ୍ଭେ ନ ଜାଣୁ ତୋର ଗତି ଆମ୍ଭଙ୍କୁ ଅନୁଗ୍ରହ କରି ଯାହା ବୋଇଲୁ ନରହରି ବ୍ରହ୍ମଣ୍ୟ ଦେବ ତୋ ସରିତ ମହିମା ତୋ ଗତି ନ ଜାଣନ୍ତି ବ୍ରହ୍ମା ତୋ ପୁଣି ଦେବ ବିପ୍ରଙ୍କର ଆତ୍ମା ସୁହୃଦ ଶକ୍ତିଧର ଧର୍ମ ତୋ ଶରୀରୁ ପ୍ରକାଶେ ଯେ ଧର୍ମ ସୃଷ୍ଟି ପାପ ନାଶେ ତୁ ନାଥ ନିର୍ବିକାର ଧର୍ମ ତାର ରକ୍ଷଣ ତୋର କର୍ମ ଯାହାର ଅନୁଗ୍ରହେ ଜନ ଧର୍ମ ସଞ୍ଚୟ ଦିଅନ୍ତି ମନ ତୋ ପାଦ ପଦ୍ମ ସେବା ବଳେ ମୃତ୍ୟୁ ଜିଣନ୍ତି ଅବହେଳେ ତୁ ଅଟୁ ଏମନ୍ତ ପୁରୁଷ ଆମ୍ଭର ଅନୁଗ୍ରହେ ଆସ ଏ ତୋର ଗତି ବିପରୀତ କେ ଅବା ଜାଣିବ କିଞ୍ଚିତ ଏମନ୍ତ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ ଅତ୍ୟନ୍ତ ସ୍ନେହଭର ହୋଇ କହନ୍ତି ବିପ୍ରଙ୍କୁ ଅନାଇ ଶିବନ୍ବଚ ଜୟ ବିଜୟ ବେନି ଭାଇ ତୁମ୍ଭର ଚିତ୍ତେ କ୍ରୋଧ ଦେଇ ଅସୁର ଯୋନିଏ ପାଇବେ ଦୁଷ୍ଟ କର୍ମକୁ ଆଚରିବେ ପୁଣି ଆସିବେ ମୋର ପୁରେ ସୁବର୍ଣ୍ଣ ବେତ୍ର ଧରି କରି ଏ ବୈକୁଣ୍ଠପୁରେ ବାସ ଯେବେ ତୁମ୍ଭର ମନେ ତୋଷ ବ୍ରହ୍ମବଚ ସେ ଚାରି ମୋହର ନନ୍ଦନେ ତକ୍ଷଣେ ଆନନ୍ଦ ଲୋଚନେ ବିଷ୍ଣୁର ମୁଖ ଦେଖି ତୋଷ ବେଗେ ମିଳିଲେ ବିଷ୍ଣୁ ପାଶ ସ୍ୱଭାବେ ବିଷ୍ଣୁର ଭୁବନ ଯହିଁ ନଥାନ୍ତି ଦୁଷ୍ଟ ଜନ ହରିକି କରି ପ୍ରଦକ୍ଷିଣ ଆଜ୍ଞା ମାଗିଣ ମୁନିଗଣ ବିଷ୍ଣୁର ପାଦେ ସେ ନମିଲେ ଆନନ୍ଦେ ଦିନ ସ୍ଥାନେ ଗଲେ ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମଜା ଅସୁରଙ୍କ କୂଳେ ତୁମ୍ଭକୁ ସହଳ ମୁଁ କରିବି ତୃତୀୟ ଜନ୍ମେ ଉଦ୍ଧରିବି ବ୍ରାହ୍ମଣ ସାପ ନାଶ ପାଇ ଯଦି ବି ସମର୍ଥ ଅଟଇ ହେଲେ ହେ ସମର୍ଥ ମୋହର ଭୟ ନ କରବେ ନିବିର ଏ କଥା କମଳା ସମୀପେ କହି ମୁଁ ଅଛି ପୂର୍ବ କଳ୍ପେ ମୋର ଏକାନ୍ତେ ଲକ୍ଷ୍ମୀ ଜାନ୍ତେ ଯେବେ ନିରୋଧ କଲ ପଥେ ବ୍ରହ୍ମ ହେଳନ ଯେ କରନ୍ତି ମୋ ହୃଦେ ଶଲ୍ୟ ସମର୍ପନ୍ତି ତୁମ୍ଭର ତାରଣ ନିମନ୍ତେ ମୁଁ ଦେହ ବି ବହିବି ଜଗତେ ତୁମ୍ଭର ତୁଲେ ମୋର ଯଶ ଶୁଣତେ ସାପ ଜୀବ ନାଶ ମୋ କଥା ଭୁବନ ପାବନି ଏ ଭୂମି ମଧ୍ୟ ଦେହ ଘେନି କରିବି ଶ୍ରବଣ କୀର୍ତ୍ତନ ଶୁଣି ତରିବେ ସର୍ବଜନ ଏମନ୍ତ ଦ୍ୱାରପାଳେ କହି ନିଜ ଭୁବନେ ଭାବଗ୍ରାହୀ ବସିଲେ କମଳାର ମେଳେ ଆବୃତ ବିମାନ ବିଶଙ୍କୁଳେ ସର୍ବ ଐଶ୍ୱର୍ଯ୍ୟ ତୁଲେ ହରି ନିଜ ଭୁବନେ ବିଜେ କରି ସେ ଦ୍ୱାରପାଳ ବେନି ଭାଇ ଭାଳନ୍ତି ଦଶ ଦିଗ ଚାହିଁ ଦକ୍ଷିଣେ ଅସୁର ଶୁଣିଲା ଆତ୍ମାରୁ ବିଷ୍ଣୁ ତେଜ ଗଲା ଦୁସ୍ତର ବ୍ରହ୍ମ ସାପ ପରିବେଗେ ହୋଇଲେ ହତ ଶିରି ଦକ୍ଷିଣେ ହତ ଗର୍ବ ହୋଇ ଅଧୋବଦ ନେବେନି ଭାଇ ବିଷ୍ଣୁର ଭୁବନୁ ପଡ଼ନ୍ତେ ହାହା ଶବଦ ଶୂନ୍ୟ ପଥେ ସେବେ ନିବିର ଏହି ଭାବେ ଦକ୍ଷିଣେ ପଶି ଦିତି ଗର୍ଭେ କଶ୍ୟପ ବୀଜ ଆଶ୍ରୟ କରି ଏଣୁ ଭୁବନ ଲୋକେ ଡରି ସେବେନି ଅସୁରଙ୍କ ତେଜ ତୁମ୍ଭଙ୍କୁ କରିଛି ନିସ୍ତେଜ ସେବେନି ଭାଇଙ୍କର ଦର୍ପେ ତିନି ଭୁବନେ ଦିଶ କମ୍ପେ ଏଥକୁ ନାହିଁ ପ୍ରତିକାର ତ୍ରାହି କରିବେ ଚକ୍ରଧର ଯେ ବିଶ୍ୱ ସୃଷ୍ଟିର କାରଣ ଅନାଦି ପ୍ରଭୁ ନାରାୟଣ ସାମାୟା ନ ଜାଣନ୍ତି କେହି ସଂସାର ମଧ୍ୟ ଦେହ ବହି ଆମ୍ଭେ ସକଳ ଦେବଗଣେ ଆଶ୍ରୟ କରୁ
ଭୃତ୍ୟ ପାଣି ଘୋର ଭୟ ହିଁ ଆମ୍ଭର ଖଣ୍ଡିବେ ପ୍ରଭୁ ଚକ୍ରଧର ଏମନ୍ତେ ଦେବଗଣ ମଧ୍ୟ ବିଧାତା କହିଲେ ଆନନ୍ଦେ ସେ ହରି ଚରଣ କମଳେ ସୁଜନେ ଚିନ୍ତ ହେ ନିଶ୍ଚଳେ ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦି ମୂଳ ତାହାଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟ ଶାପବର୍ଣ୍ଣନଂ ନାମ ଷୋଡ଼ଶୋऽଧ୍ୟାୟः। जय श्री माधव, जय श्री माधव, जय श्री सत्यानंद माधव।